ଅପହାସରେ ନିଶ୍ଚିତ ଲାଗିବ ଆଦକୁ ପାଦ ପକାନା ଆତ୍ମସମର୍ପଣ କରିତା ଚରଣ ହୋଇବୁ ବ୍ୟଗ୍ରମନା ଆତ୍ମସମର୍ପଣ କରିତା ଚରଣ ହୋଇବୁ ବ୍ୟଗ୍ରମନା ବ୍ୟଗ୍ର ହୋଇବୁ ନିଜକୁ ଭୁଲିବୁ ନୃତ୍ୟ କର ବରଙ୍ଗନା ବ୍ୟଗ୍ର ହୋଇବୁ ନିଜକୁ ଭୁଲିବୁ ନୃତ୍ୟ କର ବରଙ୍ଗନା ନୃତ୍ୟ କର ବରଙ୍ଗନା ନୃତ୍ୟ କର ବରଙ୍ଗନା ଏପତି ଛାଡ଼ି ତୁ ସେପତି କରିବୁ ପୂର୍ଣ୍ଣ ହୋଇବ କାମନା ସେପତି ଛାଡ଼ିବୁ ସେପତି ମରିବୁ ପୂର୍ଣ୍ଣ ହୋଇବ କାମନା। ଏଇଠି ପରମ ଜୀବକୁ କହୁଛି ଜୀବ ସ୍ତ୍ରୀ ପରମ ସ୍ୱାମୀ ବୁଦ୍ଧିକୁ ବିବେକ କହୁଛି ବୁଦ୍ଧି ସ୍ତ୍ରୀ ବିବେକ ସ୍ୱାମୀ ଜ୍ଞାନ ବିଦ୍ୟାକୁ କହୁଛି ବିଦ୍ୟା ସ୍ତ୍ରୀ ଜ୍ଞାନ ସ୍ୱାମୀ ସିଏ ତା କହୁଛି ତୁ ଏପତି ଛାଡ଼ି ନ ପାହାଚରେ ଏପତି ଛାଡ଼ି ତୁ ସେପତି ବରିବୁ ନୃତ୍ୟ କର ବରଙ୍ଗନା ତୁ ଯଦି ଶ୍ରେଷ୍ଠ ଅଙ୍ଗନା ହବୁ ଏ ପତିକି ଛାଡ଼ି ସେପତିକି ବରିବୁ ଏପତି କିଏ ସେପତି କିଏ ଅର୍ଥାତ୍ ଆମ ଏ ଶରୀରର ପତି କିଏ ଆମ ଶରୀରର ପତି ହେଉଛି ପବନ ପବନ ଥବାରୁ ଶରୀର ଅଛି ପବନ ଚାଲିଗଲେ ଶରୀର ଗଲା ନିଶ୍ୱାସ ବିଶ୍ୱାସ କରୁଛୁ କି ମନ ଚାଲୁଅଛି ଚାଲିଯିବ ରେ ମନ ଚାଲୁଅଛି ଚାଲିଯିବ ରେ ମନ ଚାଲୁଅଛି ଚାଲିଯିବ ଅତୀବ ବିଶ୍ୱାସୀ ହେବ ବିଶ୍ୱାସୀ ଅତୀବ ବିଶ୍ୱାସୀ ହେବ ବିଶ୍ୱାସୀ ଜୀବ ହୋଇ ଯିବ ସବରେ ମନ ଯିବ ହୋଇ ଯିବ ସବ ଶରୀରର ସମ୍ପର୍କ ଅଛି 9 ପାହାଚ ଯାଏ କିନ୍ତୁ 9 ପାହାଚ ପରେ ଯେତେବେଳେ ଟପିବୁ ପବନକୁ ଆଉ ସମ୍ପର୍କ ରଖିବୁନି ପବନର ପତି କିଏ ଏ ପବନ ସ୍ୱତଃସ୍ଫୂର୍ତ୍ତ ଭାବରେ ଶରୀରକୁ ଯାଉଛି ଯାଉନି ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ପବନକୁ ଏ ଶରୀର ନଉଥାନ୍ତା ତେବେ କେହି ମରନ୍ତେ ନାହିଁ ଆମେ ଯଦି ପବନକୁ ସମସ୍ତେ ନଉଥାନ୍ତେ ଆମେ କେହି ହେଲେ ମରନ୍ତେ ନାହିଁ ଆମେ ଶରୀର ପବନକୁ ନଉନି ଶରୀର ଯଦି ପବନକୁ ନଉଥାନ୍ତା ଜୀବ ଜଗତ ଶରୀର ଅଛି ଏ ସୃଷ୍ଟିରେ ପବନ ଅଛି ବିଜ୍ଞାନ ପାଠ ଆମର ଶରୀର ଅଛି ପବନ ସରିଯାଉଛି ବାୟୁମଣ୍ଡଳରୁ ପବନ ସରିଲେ ଶରୀର କାହିଁ ମରୁଛି ଶରୀର ତ ପବନ ସେମିତି ନିଅନ୍ତା ତେଣୁ ଏ ଶରୀର ପବନ ନେଉନାହିଁ ପବନର ପତି କିଏ ନା ଶରୀର ଭିତରେ ଯେଉଁ ବ୍ରହ୍ମ ଶକ୍ତି ଯେଉଁ ପ୍ରାଣ ଶକ୍ତି ସିଏ ଅଛି ବୋଲି ଶରୀର ଭିତରେ ଗୁପ୍ତରେ ସୁପ୍ତରେ ସିଏ ପବନକୁ ନଉଛି ଛାଡୁଛି ତେଣୁ ପବନ ତା ମନକୁ ଯାଉନାହିଁ ଆସୁନାହିଁ ତେଣୁ ଏ ଶରୀରର ପତି ହେଉଛି ପବନ ତୁମେ ଜାଣିଛ ଯେତେବେଳେ 10 ପାହାଚ ଅତିକ୍ରମ କରିବ ସେ ପବନକୁ ଛାଡ଼ି ତୁମ ଭିତରେ ସେ ବ୍ରହ୍ମକୁ ଚିନ୍ତା କରିବ ବ୍ରହ୍ମକୁ କିଏ ପବନକୁ ନଉଛି କିଏ ପବନକୁ ଛାଡୁଛି ଏପତି ଛାଡ଼ି ତୁ ସେପତି ବରିବୁ ତୁ ଯଦି ଶ୍ରେଷ୍ଠ ବରଙ୍ଗନା ତୁ ଯଦି ସତରେ ଅତି ଶ୍ରେଷ୍ଠ ଠାକୁରକୁ ଜାଣିବାକୁ ଚାହୁଁଛୁ ତେବେ ଏ ପବନକୁ ଯଦି ତୁ ଧରିବୁ ତେବେ ତୁ ଏପତିକି ଜାଣିଲୁ ପ୍ରକୃତ ଆତ୍ମାକୁ ଚିହ୍ନିଲୁ ଆତ୍ମା ଛାଡ଼ି ଚାଲିଗଲା କହନ୍ତି ଲୋକ ପବନ ଛାଡ଼ି ଚାଲିଗଲା ଆପଣ ଯେଉଁଗୁଟାକ କହୁଛନ୍ତି ଆତ୍ମା ସେ ହେଉଛି ଆପଣଙ୍କର ପ୍ରାଣ ପବନ ପବନ ହେଉଛି ଆତ୍ମା ପବନକୁ ଶରୀର ନେଉଛି ଭାବୁଛନ୍ତି ଶରୀର ନେଉନି ତାକୁ ନେଉଛି ପରମାତ୍ମା ଯେଉଁ ବ୍ରହ୍ମ ଯେଉଁ ପ୍ରାଣ ଶକ୍ତି ସିଏ ହେଉଛି ପରମାତ୍ମା ପରମାତ୍ମା ତାକୁ ଟାଣିକିରି ନେଉଥିଲା ତାକୁ ଛାଡ଼ୁଥିଲା ପରମାତ୍ମା ଶକ୍ତି କ'ଣ ପରମାତ୍ମା ଶକ୍ତି କେଉଁଠି ଅଛି କେଉଁଠି ସିଏ ନାହିଁ ସବୁଠି ଅଛି ସିଏ ମାଟିରେ ଅଛି ପାଣିରେ ଅଛି ପବନରେ ଅଛି ସୂର୍ଯ୍ୟରେ ଅଛି କେମିତି ହେଉଛି ନା ସଂଗଠିତ ହେଉଛି ବିଘଟିତ ହେଉଛି ତାର ସ୍ଥିତି କିଛି ନାହିଁ ପ୍ରତି ମୁହୂର୍ତ୍ତରେ ସେ ସଂଗଠିତ ହେଉଛି ଏବଂ ବିଘଟିତ ଏବଂ ଶରୀରକୁ କେମିତି ସେ ସର୍ଜନା କରିଛି କେମିତି ଏ ଶରୀରଟି ତିଆରି ହୋଇଛି ଏବଂ କେମିତି ଏ ଶରୀର ବୃତ ହେବ ଶରୀର ମରିବ କେମିତି ପବନ ଯାଉଛି କାହିଁକି ଆସୁଛି କାହିଁକି ଅଟକିଯିବ ଯାଉଛି ଆସୁଛି ନାହିଁ ବାରଣ ଯାଉଛି ଆସୁଛି ନାହିଁ ବାରଣ ଅଟକି ଯାଉଛି କେଉଁ କାରଣ ଅଟକି ଯାଉଛି କେଉଁ କାରଣ ବାରଣ ବାରି ନ ପାରିବୁ ଯେବେ କାରଣ ମାରି ନ ପାରିବୁ ଯେବେ କେଉଁ ଗୁରୁ ତୋତେ ରକ୍ଷା କରିବେ କେଉଁ ଗୁରୁ ତୋତେ ରକ୍ଷା କରିବେ ପବନ ଯାଉଛି ଆସୁଛି କେତେବେଳେ ବାହାରେ ଯାଉଛି କେତେବେଳେ ଡାହାଣରେ ଯାଉଛି କେତେବେଳେ ସମସ୍ତରେ ଯାଉଛି ସେ କଥା ବି କହିବାକୁ ସମୟ ଲାଗିବ କିନ୍ତୁ ଯାଉଛି ଆସୁଛି ଯେତେବେଳେ ଅଟକି ଯାଉଛି ତାକୁ ଯିଏ ଧରେଇ ପାରିଲା ସିଏ ହେଲା ଗୁରୁ ଆଉ ତାକୁ ଯଦି କିଏ ଧରେଇ ନ ପାରିଲା ସେ ଗୁରୁ କ'ଣ ଯାଉଛି ଆସୁଛି ନାହିଁ ବାରଣ ଅଟକି ଯାଉଛି କେଉଁ କାରଣ ବାରଣ ବାରି ନ ପାରିବୁ ଯେବେ କେଉଁ ଗୁରୁ ତୁ ଯଦି ଯାଉଛି ଆସୁଛି କାହିଁକି ଯାଉଛି କାହିଁକି ଆସୁଛି କାହିଁକି ଆସିବନି ଯଦି ଜାଣିପାରିବୁନି ତେବେ ଗୁରୁ କରି ଲାଭ କ'ଣ ଅଛି କେଉଁ ଗୁରୁ ତୋତେ ରକ୍ଷା କରିବ କେହି ମୁକ୍ତି ଦେଇପାରିବେନି ତେଣୁ ଆମେ 10 ପାହାଚରେ ପହଞ୍ଚିଗଲେ ଏପତି ଛାଡ଼ି ତୁ ସେପତି ବରିବୁ ପୂର୍ଣ୍ଣ ହୋଇବ କାମନା ଏପତି
ଛାଡ଼ିବୁ ସେପତି ବରିବୁ ପୂର୍ଣ୍ଣ ହୋଇବ କାମନା। ଦଶମ ପାହାଚେ 10 ଦ୍ୱାର ରୁଦ୍ଧ ହୋଇଯିବା ସମ୍ଭାବନା। ଦଶମ ପାହାଚେ 10 ଦ୍ୱାର ରୁଦ୍ଧ ହୋଇଯିବା ସମ୍ଭାବନା। ପାଞ୍ଚ ଇନ୍ଦ୍ରୀ ହେବେ ଛନ୍ଦା ଛନ୍ଦି ହେବୁନି କେବେ ବିମନା। ପାଞ୍ଚ ଇନ୍ଦ୍ରୀ ହେବେ ଛନ୍ଦା ଛନ୍ଦି ହେବୁନି କେବେ ବିମନା। ଏକାଦଶ ଘରେ ଲୟ ଲଗାଇବୁ ମିଳିଯିବ ତୋତେ କ୍ଷମା। ଏକାଦଶ ଘରେ ଲୟ ଲଗାଇବୁ ମିଳିଯିବ ତୋତେ କ୍ଷମା। ଅଧା ବାଟଟାରେ ହରବର ହେବୁ ମସ୍ତିଷ୍କରେ ଉତ୍ତେଜନା। ଅଧା ବାଟଟାରେ ହରବର ହେବୁ ମସ୍ତିଷ୍କରେ ଉତ୍ତେଜନା। ଏକରେ 111 ହୋଇଛି ମସ୍ତିଷ୍କକୁ ସୁଷୁମୁନା। ଏକରେ 111 ହୋଇଛି ମସ୍ତିଷ୍କକୁ ଶିଶୁମୁନା। ପ୍ରଳୟ ଘୋଟିବ ଅନ୍ଧାର ଆସିବ ଦେହ ହୋଇଯିବ ଝିମା। ପ୍ରଳୟ ଘଟିବ ଅନ୍ଧାର ଆସିବ ଦେହ ହୋଇଯିବ ଝିମା। ତେଣୁ ଯେତେବେଳେ 10 ପାହାଚରେ ଯାଇ ପହଞ୍ଚିଗଲେ ଆପଣଙ୍କର 10 ଦ୍ୱାର ରୁଦ୍ଧ ହେଇଯିବ, ଅର୍ଥାତ୍ ଆପଣ ଶରୀର ଜ୍ଞାନ ରହିବନି। ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଯିବେ। ଆପଣଙ୍କର ମନ ଯାଇକିରି ପ୍ରାଣ ପବନରୁ ଯାଇକିରି ବ୍ରହ୍ମ ପାଖରେ ରହିଗଲାଣି। ସେତିକି ବେଳେ କ'ଣ ନା ତୁମେ ଏକାଦଶ ଘରେ ଲୟ ଲଗେଇବୁ। ଶିଶୁମ୍ନା ମସ୍ତିଷ୍କର ଯେଉଁ ସମ୍ପର୍କ କେମିତି ଅଛି ତାକୁ ବିଜ୍ଞାନ ଛାତ୍ରମାନେ ଭଲକରି ଜାଣିଥିବେ। ଆଜିକାଲି ବୈଜ୍ଞାନିକ ସୂତ୍ରରେ ସବୁ ଜଣାଅଛି। ତେଣୁ କେବଳ ତୁମର ପ୍ରାଣ ପବନ କେମିତି ଶରୀରରୁ ଯାଇ ଶିଶୁମ୍ନା ଦ୍ୱାରା ମସ୍ତିଷ୍କରେ ଘାତ ପ୍ରତିଘାତ ହେଉଛି ଏବଂ ମସ୍ତିଷ୍କରୁ କେମିତି ନିର୍ଦ୍ଦେଶ ଶରୀରକୁ ଆସୁଛି। ତୁମର ବାହ୍ୟ ଶରୀର ସ୍ଥୂଳ ଶରୀର ଧିମା ହେଇଯାଇଥିବ, ସିଏ ଆଉ ବାହ୍ୟ ଜ୍ଞାନକୁ ଭଜି ବସିଥିବ, କେବଳ ଅନ୍ତରସ୍ଥ ଜ୍ଞାନ ଭିତରେ ସିଏ ଉଦ୍ଭୁତ ହେଉଥିବ। ତେଣୁ ପ୍ରଳୟ ଘଟିବ ଅନ୍ଧାର ଆସିବ ଦେହ ହୋଇଯିବ। ସେତିକିବେଳେ ବାହ୍ୟ ଲୋକରେ ତୁମର ଆଉ ଶରୀର ନଥିବ, କେବଳ ଅନ୍ତରସ୍ଥ ଭାବ ଭିତରେ ତୁମେ ଈଶ୍ୱରଙ୍କ ପ୍ରେମରେ ମଜ୍ଜିତ ଥିବ। ବାହାର ଜ୍ଞାନ ଗୁଣ ଶବ୍ଦ ତୁମ ପାଖରେ ଲୁକାୟିତ ହେଇଯାଇଥିବ ବା ଲୁଚି ଯାଇଥିବ। ଆନନ୍ଦ ବାର ଘରେ ମନ କରୁଥିବୁ ଧ୍ୟାନ ବାଜେ ଦ୍ୱାଦଶ ବାଜଣା। ବାର ଘରେ ମନ କରୁଥିବୁ ଧ୍ୟାନ ବାଜେ ଦ୍ୱାଦଶ ବାଜଣା। ଆନନ୍ଦ ମହାନନ୍ଦରେ ଗତି କର ବ୍ୟଗ୍ରମନା। ଆନନ୍ଦ ମହାନନ୍ଦରେ ଗତି କର ବ୍ୟଗ୍ରମନା। ଦ୍ୱାଦଶ କବାଟ ଫିଟିଯିବ ବାଟ ନେତ୍ର ପଲକ ପକାନା। ଦ୍ୱାଦଶ କବାଟ ଫିଟିଯିବ ବାଟ ନେତ୍ର ପଲକ ପକାନା। ଅପଲକ ହୋଇ ଦ୍ୱାଦଶ ଟପିବୁ ତେରା କରି ସୁମରଣା। ଅପଲକ ହୋଇ ଦ୍ୱାଦଶ ଟପିବୁ ତେର କରି ସୁମରଣା। 13 ପାହାଚ ଭାରି ଗୁରୁତର ତର ତର ହେବା ମନା। 13 ପାହାଚ ଭାରି ଗୁରୁତର ତର ତର ହେବା ମନା। ଏକରେ 313 ହୋଇଛି ଏକାତ୍ରିକୂଟ ସାଧନା। ଏକରେ 313 ହୋଇଛି ଏକାତ୍ରିକୂଟ ସାଧନା। ଅପଲେକ ନେତ୍ର ତ୍ରିକୂଟରେ ସ୍ଥିତ ମିଳିବ ଏଠି ସାନ୍ତନା। ଅପଲକ ନେତ୍ର ତ୍ରିକୂଟରେ ସ୍ଥିତ ମିଳିବ ଏଠି ସାନ୍ତନା। ଆଗକୁ ଦିଶୁଛି 14 ଭୁବନ କିଏ କରିବ ବର୍ଣ୍ଣନା। ଆଗକୁ ଦିଶୁଛି 14 ଭୁବନ କିଏ କରିବ ବନ୍ଦନା। ଆପାଦ ମସ୍ତକ କମ୍ପନ ହୋଇବ ହୃଦୟ ମିଳିବ ପ୍ରେରଣା। ଆପାଦ ମସ୍ତକ କମ୍ପନ ହୋଇବ ହୃଦୟ ମିଳିବ ପ୍ରେରଣା। ହୃଦୟରେ ଭାବ ହୋଇଲେ ଜାଗ୍ରତ ହେବ ନବ ଜାଗରଣା। ହୃଦୟରେ ଭାବ ହୋଇଲେ ଜାଗ୍ରତ ହେବ ନବ ଜାଗରଣା। ଏକରେ 515 ହୋଇଛି ଏକାତ୍ରିକୂଟ ସାଧନା। ଏକରେ 515 ହୋଇଛି ଫାଟି ପଡ଼ିବ ମୂର୍ଧନା। ପିଇବା ପାଇଁ ବାଟ କିଛି ନାହିଁ ନଥିଲେ ସତ୍ୟ ଚେତନା। ଯିବା ପାଇଁ ବାଟ କିଛି ନାହିଁ ନଥିଲେ ସତ୍ୟ ଚେତନା। ପଞ୍ଚମ ସ୍ଥାନରେ 10 ଦୁଆରରେ ଓଙ୍କାର ଝଙ୍କାର ଶୁଣା। ସମସ୍ତାନରେ 10 ଦୁଆରରେ ଓଙ୍କାର ଝଙ୍କାର ଶୁଣା। 16 ପାହାଚରେ 16 କଳା ହୋଇ ଖେଳୁଅଛି ନନ୍ଦକାନା। 16 ପାହାଚରେ 16 କଳା ହୋଇ ଖେଳୁଅଛି ନନ୍ଦକାନା। କଳା କୀର୍ତ୍ତି ଯେତେ ଧରା ପଡ଼ିଯିବ ଦେବଟି ନାନା ଯାତନା। କଳା କେତେ କେତେ ଧରା ପଡ଼ିଯିବ ଦେବଟି ଦାଉଟ ମନନା। ଏଇ 16 କଳ ଯେତେବେଳେ ଆପଣ 16 ପାହାଚରେ ପଢୁଛନ୍ତି, ଆପଣ ଯେତେ ସିନା ଆଜି ଭାବୁଛନ୍ତି ମୁଁ ଭଲ ହେଇଯିବି, ସ୍ୱଚ୍ଛ ହେଇଯିବି, ପବିତ୍ର ହେଇଯିବି, କିନ୍ତୁ ଜନ୍ମ ହେବା ଠାରୁ ଯେତେ କଳାକୀର୍ତ୍ତି କରିଛନ୍ତି ସେଇଠି ସେ ଧରା ପଡ଼ିଯିବ। ଆଜି ମୁଁ ସ୍ୱଚ୍ଛ ହେଇଯିବି, ପବିତ୍ର ହେଇଯିବି, ମୁଁ ସାଧୁ ହେଇଯିବି, କିନ୍ତୁ ମୋ ପିଲାଦିନଠୁ ମୁଁ ଯେତେ କରିଥିଲି। ତେଣୁ ତା ପାଇଁ କି କ'ଣ କରିବ ନା ଏଠି ଠାକୁରଙ୍କର ତୁମ ପ୍ରତି ପରୀକ୍ଷା ଆସିଗଲା। ତୁମେ ଯେତିକି ସାଧନ କରୁଛ, ଠିକ୍ କରୁଛ କି ଭୁଲ କରୁଛ, ଏଇ 16 ପାହାଚରୁ ପରୀକ୍ଷା ପଡ଼ିବ ତୁମକୁ।
ତୁମେ ଯେତିକି ଯେତିକି ଅଗ୍ରସର ହଉଛ, ଉଦ୍ବେଗମନା ହଉଛ, ନିଜକୁ ସଂଶୋଧିତ କରୁଛ, ସେ ଠାକୁର ଦେଖିବ ଇଏ ଠିକ୍ ପାଠ ପଢୁଛି କି ଭୁଲ ପାଠ ପଢୁଛି, ଆଜି କ୍ଷଣିକ ପାଇଁ କରିଛି କି ସବୁଦିନ ପାଇଁ କରିବ, ଏ ଆଜି ମତେ ଦର୍ଶନ କରିବାକୁ ଆସିଛି, ଏଇ ମୁହୂର୍ତ୍ତଟା ସ୍ୱଚ୍ଛ ପବିତ୍ର ହେଇଯିବ ନା ଜୀବନ ସାରା ହବ। ତେଣୁ ଏଇ 16 ପାହାଚରେ ସିଏ ଅଛି, ତୁମର ପୁରୁଣା ପ୍ରକୃତି ବର୍ତ୍ତମାନର କର୍ମକୁ ସେ ତର୍ଜମା କରି ଦେଖିବ। ଆଉ ସମୟ ନାହିଁ, ଆମକୁ ନିର୍ଦ୍ଦେଶ ଆସିଲାନି ବନ୍ଦ କରିବାକୁ, 5-10 ମିନିଟ୍ ଭିତରେ ସାରିଦେବା। ଷଡ଼ରିପୁ ବୋଧ କରିରେ ନିର୍ବୋଧ ସୁସୁପ୍ତି ଯୋଗରେ ଜଣା, ଷଡ଼ରିପୁ ବୋଧ କରିରେ ନିର୍ବୋଧ ସୁସୁପ୍ତି ଯୋଗରେ ଜଣା, ହୃଦୟ ଭାବରେ ଧରତା ପାଦରେ ହୋଇବ ତାର କରୁଣା, ହୃଦୟ ଭାବରେ ଧରତା ପାଦରେ ହୋଇବ ତାର କରୁଣା, ସପ୍ତାଙ୍ଗ ସାଧିତୁ 17 ଟପିବୁ ଝରେ ଅମୃତ ଝରଣା, ସପ୍ତାଙ୍ଗ ସାଧିତୁ 17 ଟପିବୁ ଝରେ ଅମୃତ ଝରଣା, ଶ୍ରୀପାଦ ପଦ୍ମରୁ ଧରୁଛି ଅମୃତ ଜିହ୍ବା କରୁ ଆସ୍ୱାଦନା, ଶ୍ରୀପାଦ ପଦ୍ମରୁ ଝରୁଛି ଅମୃତ ଜିହ୍ବା କରୁ ଆସ୍ୱାଦନା, ଅମୃତ ପିଇଲେ ଅମର ହୋଇବୁ ଆଉ ନଥିବ ଶୋଚନା, ଅମୃତ ପିଇଲେ ଅମର ହୋଇବୁ ଆଉ ନଥିବ ସୂଚନା, ଅମର ମତରେ ଆଗକୁ ଚାଲିଲେ ଅଷ୍ଟାଦଶ ଗୁଣ ଚିହ୍ନା, ଅମର ମତରେ ଆଗକୁ ଚାଲିଲେ ଅଷ୍ଟାଦଶ ଗୁଣ ଚିହ୍ନା, 18 ପାହାଚ ଉଠି ପାରିବୁନି ଜ୍ୟୋତି ଦର୍ଶନ ବିନା, 18 ପାହାଚ ଉଠି ପାରିବୁନି ଜ୍ୟୋତି ଦର୍ଶନ ବିନା, କହୁଛି ଜ୍ୟୋତି କ'ଣ ନା ଆପଣଙ୍କ ଶରୀରର ଛାଇଟା ଆପଣ ଦେଖୁଛନ୍ତି ସୂର୍ଯ୍ୟାଲୋକରେ, କିନ୍ତୁ ଧ୍ୟାନ ଲୋକରେ ଆପଣଙ୍କ ଶରୀରର ଛାଇକି ଯେତେବେଳେ ଦେଖିବେ ସେଇଗୁଟା କହୁଛି ଜ୍ୟୋତି। ତେଣୁ ଏଇ ପାହାଚରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଠାକୁରଙ୍କର ସ୍ୱରୂପ, ଏ ଯେଉଁ ଅନ୍ତରସ୍ଥ ଠାକୁରର ସ୍ୱରୂପ ଆପଣଙ୍କ ଶରୀରର ଯେଉଁ ଶୂନ୍ୟରେ ଯେଉଁ ଛାଇ ସୃଷ୍ଟି ହେବ, ତାକୁ ଯଦି ଜ୍ୟୋତି ଅର୍ଥ ନିଜର ଆଖିର ଜ୍ୟୋତିରେ ଆପଣଙ୍କ ଶରୀରର ଛାଇକି ନିଜେ ଯଦି ସୃଷ୍ଟି କରି ଦେଖିପାରିଲ, ତାହା ହେଉଛି ଠାକୁର ଦର୍ଶନର ଏକ ପାହାଚ। ତେଣୁ ଏଇ 16 ପାହାଚରେ ନା ଏଇଟା କହୁଛି 18 ପାହାଚରେ ଏଇଗୁଟା କରି ଅଷ୍ଟାଙ୍ଗ ସାଧନ କର ମନ ଧ୍ୟାନ ପ୍ରକାଶିବ ତୋର ଆତ୍ମା, ଅଷ୍ଟାଙ୍ଗ ସାଧନ ମନ କରୁ ଧ୍ୟାନ ପ୍ରକାଶିବ ତୋର ଆତ୍ମା, ଜ୍ୟୋତି ରୂପ ହୋଇ ଆତ୍ମା ପ୍ରକାଶ ହୋଇ ଲଲାଟ ପଟଳେ ଅନା, ଜ୍ୟୋତି ରୂପ ହୋଇ ଆତ୍ମା ପ୍ରକାଶ ହୋଇ ଲଲାଟ ପଟଳେ ଅନା, ନବଭାବ କତି ଏକ ସୂତ୍ରେ ଗୁନ୍ଥି ଆତ୍ମା ଭଜୁ ପରମାତ୍ମା, ନବଦା ଭଗତି ଏକ ସୂତ୍ରେ ଗୋଟି ଆତ୍ମା ଭଜୁ ପରମାତ୍ମା, ପରମ ସନ୍ଧାନ ଜୀବ କରୁ ଧ୍ୟାନ ଉନ୍ନବିଂଶର ଠିକଣା, ପରମ ସନ୍ଧାନ ଜୀବ କରୁ ଧ୍ୟାନ ଉନ୍ନବିଂଶର ଠିକଣା, 300 ପାହାଚରେ ଉଠି ପାରିବୁନି ନଥିଲେ ତୋର ଧାରଣା, 300 ପାହାଚରେ ଉଠି ପାରିବୁନି ନଥିଲେ ତୋର ଧାରଣା, ଭେଟ ହେବା ପାଇଁ ଧୈର୍ଯ୍ୟ ହରା ହୋଇ କାନ୍ଦି ଉଠୁ ଅନ୍ତରାତ୍ମା, ଭେଟ ହେବା ପାଇଁ ଧୈର୍ଯ୍ୟ ହରା ହୋଇ କାନ୍ଦି ଉଠୁ ଅନ୍ତରାତ୍ମା, ଅନ୍ତର ଭିତରେ ଅନ୍ତର ଜାମିକୁ ମାଗିବୁ ତାଙ୍କ କରୁଣା, ଭିତରିଲୁ ମାଗିବୁ ତାଙ୍କ କରୁଣା, ତୁଇରେ ସେ ଏକ ବିଂଶ ନାମ, ତୁଇରେ ସେ ଏକ ବିଂଶ ନାମ, ପ୍ରସ୍ତୁତ କର ଯୋଜନା, ଭିତରିଲୁ ପ୍ରସ୍ତୁତ କର ଯୋଜନା, ଯିବ ପରମର ଭେଟା ଭେଟ ହେବ ତୁଟି ଯିବ ତ କଳ୍ପନା, ଶିବ ପରମର ଭେଟା ଭେଟ ହେବ ତୁଟି ଯିବ ତୋ କଳ୍ପନା, ଯିବ ପରମର ଭେଟା ଭେଟ ହେବ ତୁଟି ଯିବ ତ କଳ୍ପନା, ଶିବ ପରମର ଭେଟା ଭେଟ ହେବ ତୁଟି ଯିବ ତୋ କଳ୍ପନା, ଚନ୍ଦ୍ର ସୂର୍ଯ୍ୟସ୍ଥର ଥିବେ ଧୀର ସ୍ଥିର ସମତା ନୁହିବ ଉଣା,